वीरମାନେ ଏଇଠି ଆକ୍ରମଣ କରନ୍ତି। ଏଇଠି ଠିକ୍ ସାମ୍ନାରୁ वीर कापुरुषମାନେ ପଛପଟୁ ଆକ୍ରମଣ କରନ୍ତି। ଶଳା ତୁ କଣ କରିବୁ? ତ ବଂଶ ବୁନିୟାଦର ଅଭ୍ୟାସ ତ ସେଇଆ। ଇତିହାସ ସାକ୍ଷୀ ଅଛି ତମେ ଶାନ୍ତି ଦୂତମାନେ ଛଳ କରି ପଛପଟରୁ ଆକ୍ରମଣ କରନ୍ତି। ଆବାଜ ନିଚେ ଏଠି ଆବାଜ କରିବାର ଅଧିକାର କେବଳ ବୀର ହିନ୍ଦୁ ମାନଙ୍କର ଅଛି, ଯୋଉମାନେ ତୀର ତରବାର ଧାରକୁ ଖାତର ନ କରି ଛାତି ବାଡି କହନ୍ତି ଆମେ ହିନ୍ଦୁ। ଶଳା ତ ବାପା ଜେଜେବାପାଙ୍କ କବର କାଢି ପଚାରିବ ସେମାନେ କେମିତି 400-500 ବର୍ଷ ପୂର୍ବରୁ ମୋଗଲ ମାନଙ୍କର ଗୋଲାମୀ କରୁଥିଲେ, ତାଙ୍କ ତଳ ଚାଟୁଥିଲେ। ଯା ପଚାରିବୁ ଯା। ଶଳା ତରବାରୀର ଭୟରେ ଧର୍ମ ବଦଳି ନିଜ ଝିଅ ବୋଉଙ୍କୁ ତାଙ୍କ କୋଳକୁ ଟେକି ଦଉଥିଲେ। ଶଳା ପଚାରିବୁ ଯା। साला हरामी का भेद। दी वर्ष हेलाणी मु तो खोजुली, आज पाइछि जेतेबेले घोषारी घोषारी थाना को लेके जिबे। औरंगजेब का औलाद